ଡାକୁଛେ କାଳିଆ ଦେଖ ଜଗନ୍ନାଥଙ୍କୁ ଦେଖା ଦିଅ କେତେ ଡାକୁଛେ ବିକଳ ଜଗନ୍ନାଥଙ୍କୁ ଦେଖା ଦିଅ ପ୍ରକୃତ ତାଙ୍କ ସେ ଚକାଟୁଳା ଦେଖିଲା ପରେ ଆତ୍ମା ଆମର ଏତେ ଦୁର୍ଲଭ୍ୟ ସମର କରୁଛି କହିଲେ ନ ସରେ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ସୁନାବେଶ ବା ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରି ବ୍ରତ ଉଦ୍ଯାପନ କରିବେ ହବିଷ୍ୟାଳି। ବ୍ରତ ପାଳନ କରି ପୁଷ୍କରିଣୀ ଅମଧିରେ ଡଙ୍ଗା ଭସାଇବା ପରେ ବ୍ରତ ଭାଙ୍ଗିଛନ୍ତି। ପ୍ରବଳ ଭିଡ଼ ଯୋଗୁଁ ସାରା ରାତି ମହାପ୍ରଭୁଙ୍କ ଦର୍ଶନ ଜାରି ରହିଥିଲା। ପଞ୍ଚକ ଓ ପୂର୍ଣ୍ଣିମା ପାଇଁ ରାତି ସାରା ଜଗାଦର୍ଶନର ବ୍ୟବସ୍ଥା ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନିକ ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମନ୍ଦିର ଭିତରେ କେବଳ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବେଳାଭୂମିରେ ପୋଲିସ ଆଉ ଲାଇଫ୍ ଗାର୍ଡ ରହିବେ। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ରାତି କାଲି ମଧ୍ୟ ଭକ୍ତମାନଙ୍କ ଦର୍ଶନ ଥିଲା। ଗତକାଲି ପ୍ରାୟ 123,000 ଭକ୍ତ ଆସିଛନ୍ତି ଏବଂ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ତେଣୁ ଆଜି ସକାଳୁ ଏତେ ଆଉ ଭିଡ଼ ନାହିଁ। ତଥାପି ଆମର ବର୍ତ୍ତମାନ 8:30 ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ରାଜାଧିରାଜ ବେଶ ସୁନା ବେଶ ସେ ଅଲରେଡ଼ି ବେଶ ସରିଛି ଏବଂ ସକାଳ ଧୂପ ବର୍ତ୍ତମାନ ଚାଲିଛି। ୟା ପରେ ବାଳଭୋଗ ପ୍ରସ୍ତୁତି ଚାଲିଛି। ଆମେ ଆଶା କରୁଛୁ ଆଜି ଦିନ ପାଖାପାଖି 1:30 ସୁଦ୍ଧା ପ୍ରଥମ ଭୋଗ ମଣ୍ଡପ ବାହାରିଯିବ। ପ୍ରଥମ ଅବଢ଼ା ଲୋକମାନେ ଶୀଘ୍ର ଆଜି ପାଇବେ ଏବଂ ତାପରେ ସେ ସମୟର ନୀତିକୁ ଦେଖିକି ଆମେ ଯଦି ସମ୍ଭବ ହୁଏ ଲୋକମାନଙ୍କ ପାଇଁ ଆମେ ଭିତରକାଠ ଦର୍ଶନ ମଧ୍ୟ ସୁଯୋଗ ଖୋଲିବୁ। ତେଣୁ ଯେଉଁମାନେ ହବିଷ୍ୟାଳିମାନେ ଆସି ଦୀର୍ଘ ମାସେ କାଳ ଧରି ଏଠି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ଶେଷ ଦିନ ଯିବା ପୂର୍ବରୁ ପାଖରୁ ଟିକେ ଦର୍ଶନ କରିବେ ଏବଂ ଯିବେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅନ୍ୟତମ ପୁଣ୍ୟତିଥି କାର୍ତ୍ତିକ ପୂର୍ଣ୍ଣିମା, ଆଉ କାର୍ତ୍ତିକ ମାସ ଶେଷ ହେଉଛି, ଆଉ ତାରି ଭିତରେ ରାଜରାଜେଶ୍ୱର ବେଶରେ ସୁନା ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଭିତରେ କେତେ ଉଲ୍ଲାସ, କେତେ ଆବେଗ, କେତେ ଭିଡ଼। ତ ସଂଗ୍ରାମ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ପବିତ୍ର କାର୍ତ୍ତିକ ମାସ ରହିଛି, ତାର ଆଜି ହେଉଛି ଅନ୍ତିମ ଦିନ। ଅର୍ଥାତ୍ ଏହି ଦିନରେ ମହାପ୍ରଭୁ ଆଜି ରାସରାସରୀ ବେଶ, ଅର୍ଥାତ୍ କହିବା ମହଣ ମହଣ ସୁନାରେ ମହାପ୍ରଭୁ ଭୂଷିତ ହୋଇଛନ୍ତି, ଭକ୍ତ ଦର୍ଶନ କରୁଛନ୍ତି। ତାରି ଭିତରେ ଶୃଙ୍ଖଳାକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସିଧାସଳଖ ଆଲୋଚନା କରିବା ମୋ ସହିତ SP ଡକ୍ଟର ବିଶାଲ କନର ବିଶାଲ ସିଂ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଓ ଆଜି ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି, ତ ସୁରକ୍ଷା ଦୃଷ୍ଟିରୁ କିଭଳି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କଲେଣି? ଆଜି ତ ପୁରା ରାତିରେ ଆପଣ ଜାଣିଛନ୍ତି ଦର୍ଶନ ଚାଲିଲା। ତ 3 AM ପରେ ଯେଉଁ ଆମେ କାଲ୍କୁଲେସନ୍ କଲୁ, ଏପର୍ଯ୍ୟନ୍ତ ଅଲରେଡ଼ି ମୋର ଦେନ୍ 60,000 ଭକ୍ତମାନେ ଦର୍ଶନ କରିସାରିଛନ୍ତି। ଆଜି ବହୁତ ଅସ୍ପିସିୟସ୍ ଡେ, ଆମେ ସବୁକୁ ଆଉ ଥରେ ୱେଲକମ୍ କରୁଛୁ। ଅର୍ ବହୁତ ଭାରି ମାତ୍ରାରେ ଏବେ ବି ଆମର ଲାଇନ୍ ମର୍ଚିକୁଟ ଛକ ପର୍ଯ୍ୟନ୍ତ ପାଖାପାଖି ହୋଇଯାଇଛି। ସବୁକୁ ଆମେ ୱେଲକମ୍ କରୁଛୁ। ଭକ୍ତମାନେ ବି ବହୁତ ଖୁସିରେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଦୌଡ଼ିବେ ନାହିଁ, ଆରାମରେ ଦର୍ଶନ କରିବେ। ତା ପାଇଁ ଆମେ ସାଇଡ଼୍ରୁ ଆଜି ହ୍ୟୁମାନ୍ ଚେନ୍ ମେକାନିଜମ୍ ବି ଆମେ ଏଇଠି ବି ଆରମ୍ଭ କଲୁଣି। ମନ୍ଦିର ଭିତରେ ବି 7:05 ପରେ ବି ଆମେ ଟିକେ ଆରମ୍ଭ କଲୁଣି। ଅର୍ ଆଜ୍ ଅଫ୍ ନ ଆମେ ଯେତେ ଇଣ୍ଟରାକ୍ଟ କଲୁ, ସବୁ ବହୁତ ଭଲରେ ଚାଲିଛି। ଯେଉଁ ଆମର ସ୍ପେଶାଲି ଏବଲ୍ଡ ଅର୍ ଦିବ୍ୟାଙ୍ଗ ଆମର ଡିବୋଟିଜ୍ ଅଛନ୍ତି, ବହୁତ ଗୁଡ଼ା ଜାଗାରେ ଆମେ ତାକୁ ୱେଟିଂରେ ବି ରଖିଲୁଣି। ବହୁତ ଗୁଡ଼ା ଲୋକ ଦର୍ଶନ କରିଛନ୍ତି। କିଛି ଟାଇମ୍ ପରେ ଆମେ ସିରିଏଲ୍ ନମ୍ବର ୱାଇଜ୍ ଆମେ ତାକୁ ୱେଟିଂ ଏରିଆରୁ ନେଇକି ଏଣ୍ଡ ଟୁ ଏଣ୍ଡ ଦର୍ଶନ ଆଜି କରାଇବୁ। ଆର୍ ଆମର ଚେଷ୍ଟା ରହିବ କି କିଏ ବି ବିନା ଦର୍ଶନରେ ଆମ ସାଇଡ଼୍ରୁ ବେଷ୍ଟ ପସିବଲ୍ ଏଫର୍ଟ ରହିବ କି ମହାପ୍ରଭୁର କୃପାରେ ତାଙ୍କର ଦର୍ଶନରୁ କିଏ ବି ବଞ୍ଚିତ ହେବେ ନାହିଁ। ଶ୍ରୀମନ୍ଦିର ଭିତରେ ଆମେ ଦେଖୁଛେ ପୂର୍ବରୁ ମଧ୍ୟ ଅବ୍ୟବସ୍ଥା ଟିକେ ଶ୍ରୀମନ୍ଦିର ଭିତରେ ଦର୍ଶନକୁ ନେଇକି ଥିଲା, ଆଜି ତାକୁ କେତେ ଶୃଙ୍ଖଳିତ କରାଯାଇଛି? ଆଜି ପୁଲିସ ସାଇଡ଼୍ରୁ ଆମେ ଟ୍ରିପଲ୍ ଆରେଞ୍ଜମେଣ୍ଟ ଅଗମେଣ୍ଟେସନ ଆମେ କଲୁଣି। ହ୍ୟୁମାନ୍ ଚେନ୍ ମେକାନିଜମ୍ ବି ଆମେ ଲଗାଇଲୁଣି କି ଯେଉଁ ଲୋକ ଟିକେ କ'ଣ ହେଉଛି ଭିତରେ ଟିକେ ଶୀଘ୍ର ପଶିବା ପାଇଁ ଯେଉଁ ଲୋକ ଏନ୍ଥୁଜିଆଜମ୍ରେ ପ୍ରୟାସ କରନ୍ତି, ତାକୁ ଆମେ ଅଟକାଇବା ପାଇଁ ସ୍ପେଶାଲ ହ୍ୟୁମାନ୍ ଚେନ୍ ମନ୍ଦିର ଭିତରେ ବି କଲୁଣି, DFMD ବି କଲୁଣି। ମୁଁ ଆଶା କରୁଛି କି ଏତା ଆମର ଏଫର୍ଟରେ ଅର୍ ଭକ୍ତମାନଙ୍କର କୋପରେସନରେ ସବୁ ଭକ୍ତମାନେ ଆରାମରେ ବିନା କିଛି ହେସଲ୍ ଫ୍ରି ସବୁ ଦର୍ଶନ କରିବେ। ସଂଗ୍ରାମ, କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କି ଏଠି ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି, ତ ଆଜି ମହାପ୍ରଭୁଙ୍କର ଦର୍ଶନ କଲ ସୁନା ବେଶ, ଏତେ ବହୁତ ସୁନ୍ଦର ଦର୍ଶନ କଲି ଯେ ଅକ୍ଷୟ ପୂର୍ଣ୍ଣ ଲାଭ ହୁଏ। ରାଜରାଜେଶ୍ୱର ବେଶ ଆଜି ରାସ ପୂର୍ଣ୍ଣିମା, ରାଜରାଜେଶ୍ୱର ମହନ ମନ ସୁନାରେ ଆଜି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ବେଶ ହୋଇଛନ୍ତି, ଏ ଦର୍ଶନ କଲେ ଅକ୍ଷୟ ପୂର୍ଣ୍ଣ ଲାଭ ହୁଏ। ଆଜି କିଭଳି ଦେଖାଯାଆନ୍ତି ଯେତେ ମହଣ ମହଣ, ବହୁତ ସୁନ୍ଦର, ତାର ମହିମା ନାହିଁ, ଲକ୍ଷ ବାର ସୁବର୍ଣ୍ଣ ଗୋଟିଏ କନ୍ୟାଦାନ ଯେତିକି ଦେଲେ ପୂର୍ଣ୍ଣ ନାହିଁ, ଆଜି ଦର୍ଶନ କଲେ ତାର 3 ଗୁଣା ଫଳ ଲାଭ।
दावत गोविंद चरण ए जीवन अपसे शरण तावत आत्मान सुखी निरते तापी मनुष्य जन्मे हम जेबे गोविंद करे भाव जगन्नाथ को जदि संग्राम किसी आउ किसी श्रद्धा प्रतिक्रिया नाक आम चेष्टा करवा माँ आज महाप्रभु को दर्शन कले कार्तिक मासर आज शेष दिन से महाप्रभु महण महण सुना आज भूषित होती दर्शन कले के खुशी सी जय जगन्नाथ सी खुशी कहले न सर एत आनंद जिते दुख थी महाप्रभु देखा एत सुख भी लगे आनंद को जिते दुख थे ये सब सुख आसी जाऊँच आम उत्तर बालेश्वर दौड़ी आसीचु केवल महाप्रभु को सुना बेस देखापी आज पाँच दिन है बासुक सर कार्तिक व्रत कर पाँच दिन आम ये थी एवं सबुदिन दर्शन देखुचु एत भिड़ है काली आमको दर्शन देखुची डाकुचे कालिया देख जगन्नाथ को देखा दिव के डाकुचे भी जगन्नाथ को देखा दिव प्रकृत चकटुला देखा पर आत्मा आम एत दुर्लभ्य समय करें न सर हे प्रभु सब तुम्हें दुखर कारण सुखर कारण आम समस्त ही देखा दिव के निश्चित भाव संग्राम प्रतिक्रिया भक्त नौते तार भर एसपी प्रतिक्रिया ने दर्शन व्यवस्था को केते श्रृंखलित एवं तार भीतर भक्त केते व्यवस्थित भाव दर्शन कर दर्शन करते जो कहते आनंदित होती तार मत प्रतिक्रिया तेज जहा हूँ ना कहीं श्रृंखलित दर्शन भितर महाप्रभु जो सुनावेश राजराजेश्वर बेस भक्त को दर्शन दौरान भक्त क्योंटे ना क्योंटे बस खुशी अनुभव करते कर संग्राम धन्यवाद बहुत बहुत धन्यवाद समस्त सूचना।